ଭାରତୀୟ କ୍ରିକେଟ ଦଳର ନାୟକ ଏମ୍ଏସ୍ ଧୋନିଙ୍କ କୋଟି କୋଟି ପ୍ରଶଂସକ ଅଛନ୍ତି। ତାଙ୍କ ଜନ୍ମଦିନ ଅବସରରେ ସୁବର୍ଣ୍ଣପୁରଠାରେ ଥିବା ଏମ୍ଏସ୍ ଧୋନି ସ୍ପୋର୍ଟିଂ କ୍ଲବ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ପିନାକିନି ପଲିକ୍ଲିନିକଠାରେ ହୋଇଥିବା ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଧୋନିଙ୍କ ପ୍ରଶଂସକମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 39 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୋନପୁର ରିଜର୍ଭ ଇନ୍ସପେକ୍ଟର ଅମରେନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଓ ଅରବିନ୍ଦ ବାରିକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଧୋନିଙ୍କୁ ଭଲ ପାଉଥିବା ବା ତାଙ୍କ ପ୍ରଶଂସକ ଦିନେଶ ମିଶ୍ର ଏହି ରକ୍ତଦାନ ଶିବିରର ଆୟୋଜନ କରିବାରେ ମୁଖ୍ୟ ଭୂମିକା ନେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଓମ୍ ପ୍ରକାଶ ମିଶ୍ର, ଜ୍ୟୋତିରଞ୍ଜନ ମିଶ୍ର, ମନୋଜ ପଣ୍ଡା, ଆକାଶ କୁମାର ସାହୁ, ରିୟାଜ ଅସଲମ ପ୍ରମୁଖ ସହଯୋଗ କରିଥିଲେ। ଏହାସହ ଭାରତ ଓ ଚୀନ ସୀମା ବିବାଦକୁ ନେଇ ପ୍ରାଣ ହରାଇଥିବା ଭାରତୀୟ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।